ଗରମ ସହିତ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରାହେଉଛି କି ଆପଣମାନେ 26/10/2024 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ। ବାତ୍ୟା ମୁକାବିଲା ପାଇଁ ସରକାରଙ୍କର ବ୍ୟାପକ ପ୍ରସ୍ତୁତି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ରେସ୍କ୍ୟୁ ରିଲିଫ ରେଷ୍ଟୋରେସନ। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି, କହିଲେ ଯେକୌଣସି ପରିସ୍ଥିତିକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ। କୌଣସି ପ୍ରକାରର ପରିସ୍ଥିତିର ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଓଡ଼ିଶାର ପ୍ରସ୍ତୁତିକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥଳଭାଗ ମୁହାଁ ବାତ୍ୟା, ସଚିବାଳୟରେ ଘନ ଘନ ବୈଠକ, ସ୍ଥିତିର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ମନ୍ତ୍ରୀ, ବିଭାଗୀୟ ସଚିବ ଓ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପ୍ରସ୍ତୁତି ବିଷୟରେ ବୁଝୁଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି 11 ଜିଲ୍ଲାର 38 ବ୍ଲକରେ ଥିବା 1653 ପଞ୍ଚାୟତ ଓ 9 ପୌରାଞ୍ଚଳ ପ୍ରଭାବିତ ହେବ, ଯାହାକୁ ଦୃଷ୍ଟିରେ ରଖି 3,62,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଗାଈଗୋରୁଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଯେଉଁମାନେ ସ୍ଥାନାନ୍ତରିତ ହୋଇ ଆସିଛନ୍ତି ସେମାନଙ୍କୁ 7,285 ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେହିପରି 2,338 ଗର୍ଭବତୀଙ୍କୁ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ମୁକାବିଲା ପାଇଁ NDRFର 19 ଟିମ୍, ଓଡ୍ରାଫ୍ର 51, ଅଗ୍ନିଶମର 220 ଟିମ୍ ଓ 158 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁ ଗାଁରେ ପୋଲିସ ପାଟ୍ରୋଲିଂ ହେଉଛି, ହସ୍ପିଟାଲରେ ବ୍ୟାପକ ପାୱାର ସପ୍ଲାଇ ପାଇଁ ବ୍ୟବସ୍ଥା ହୋଇଛି, ବାତ୍ୟା ଲ୍ୟାଣ୍ଡଫଲ୍ ପରେ ବିଦ୍ୟୁତ ସଂଯୋଗ ପାଇଁ ଟିମ୍ ପ୍ରସ୍ତୁତ ଅଛି। 11 ଜିଲ୍ଲାକୁ ସଚିବସ୍ତରୀୟ IS ମାନେ ପ୍ରଭାବିତ 11 ଜିଲ୍ଲାର ଗାଁକୁ ଯାଇ ତଦାରଖ କରୁଛନ୍ତି। ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଇଭାକୁଏସନ୍, ସେଥିରେ 100% ଲୋକଙ୍କୁ ସ୍ଥାନାନ୍ତରିତ କରି ସେଥିରେ ଆମର ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀ ଆମର ଅଛି 7,285, ଆମର ମେଡ଼ିକାଲ ଟିମ୍ ମୁତୟନ କରାଯାଇଛି, 92 ଟିମ୍ ପଠାଯାଇଛି, NDRFର 19 ଟିମ୍ ଅଛନ୍ତି, ODRFର ଅଛନ୍ତି 51 ଟିମ୍, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଏବଂ ସବ୍ଡିଭିଜନାଲ ହସ୍ପିଟାଲରେ CSC ପର୍ଯ୍ୟନ୍ତ ବ୍ୟାକ୍ ପାୱାର ସପ୍ଲାଇକୁ ଆମେ ତ୍ୱରାନ୍ୱିତ କରିବୁ ଯେତେବେଳେ ଆଜି ରାତିରୁ ପାୱାର କଟ୍ ଅଫ୍ ହୋଇଯିବ। ସେ ଅଞ୍ଚଳ ଲୋକଙ୍କୁ ମୁଁ ଖାଲି ଗୋଟେ ଅନୁରୋଧ କରୁଛି, ସେମାନେ କୌଣସି ପ୍ରକାର ପ୍ୟାନିକ୍ କରିବାର ଆବଶ୍ୟକତା ନାହିଁ। ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ଉଦ୍ୟମ କରିଛି, ଏବଂ ଯଦି ଲୋକ ବି SOP ଯେଉଁଟା ଗଭର୍ଣ୍ଣମେଣ୍ଟ ତରଫରୁ ଜାରି କରାଯାଇଛି ସେଟାକୁ ଯଦି ଫଲୋ କରିବେ ତ ସୁନିଶ୍ଚିତ ଆକାରରେ 0 କ୍ୟାଜୁଆଲିଟି ହେବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ ଯେହେତୁ ବେଶୀ ରହିବ ତେଣୁ ସେହିସବୁ ଜିଲ୍ଲାରେ ସ୍ଥାନାନ୍ତରିତ ପ୍ରକ୍ରିୟା ବେଶୀ କରାଯାଇଛି। ରିପୋର୍ଟ ଅଛି ସବୁ ସେଣ୍ଟରରେ ରୋଷେଇ ଖାଦ୍ୟ ପରିବେଷଣ ହେଉଛି, ଏବଂ ଆପଣଙ୍କର ମାଧ୍ୟମରେ ମୁଁ ସବୁ ସମସ୍ତଙ୍କୁ ଅବଗତ କରିବା ପାଇଁ ଚାହେଁ ଯେ ଘରେ ମୋଟାମୋଟି ଯେଉଁ ଖାଦ୍ୟ ଆମେ ଖାଇଥାଉ ରୋଷେଇ ଖାଦ୍ୟ, ସେଭଳିଆ ଘରୁଆ ଖାଦ୍ୟ ସବୁ ଜାଗାରେ ପରିବେଷଣ ହେବାର ବ୍ୟବସ୍ଥା ହୋଇଛି। ଶିଶୁମାନଙ୍କ ପାଇଁ ଯାହା ଭୋଜନର ଆବଶ୍ୟକତା ଅଛି ତାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଅନ୍ୟପଟେ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଛନ୍ତି ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 60,000 ପଶୁଙ୍କୁ ଆଶ୍ରୟସ୍ଥଳୀକୁ ଅଣାଯିବା ପାଇଁ ବ୍ୟବସ୍ଥା ହୋଇଛି। ଗାଈଗୋରୁଙ୍କ ପାଇଁ 1,000 ଆଶ୍ରୟସ୍ଥଳୀ ହୋଇଛି। ପଶୁ ଅସୁସ୍ଥ ବା ଆଘାତ ହେଲେ 1962କୁ ଯୋଗାଯୋଗ କରିବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। 166ଟି ମୋବାଇଲ ଭେଟନାରୀ ୟୁନିଟ୍ ଭ୍ୟାନ୍ ବ୍ୟବସ୍ଥା ହୋଇଛି। 294 ଭେଟନାରୀ ଅଧିକାରୀ ପ୍ରସ୍ତୁତ ଅଛନ୍ତି। 202 ର୍ୟାପିଡ୍ ରେସ୍ପନ୍ସ ଟିମ୍ ପ୍ରସ୍ତୁତ ଅଛନ୍ତି। ସାଗର ମିତ୍ରମାନେ ମତ୍ସ୍ୟଜୀବୀ ଓ ଲୋକଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାର୍ତ୍ତା ଦେଉଛନ୍ତି। ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଏଣୁ ବଘାରେ ଗାଈଗୋରୁଙ୍କୁ ନ ବାନ୍ଧି ଉଚ୍ଚସ୍ଥାନକୁ ଆଣିବା ପାଇଁ ନିବେଦନ କରିଛନ୍ତି ପ୍ରାଣୀ ସମ୍ପଦ ମନ୍ତ୍ରୀ। ପ୍ରାଣୀ ସମ୍ପଦ ପାଇଁ ପାଖାପାଖି 60,000 ଯେଉଁ ଅଛନ୍ତି ପଶୁ, ସେମାନଙ୍କୁ ଆମେ ଯେଉଁ ରହିଛି ଲୋ ଲ୍ୟାଣ୍ଡ ତାଙ୍କୁ ଆମର ବିଭିନ୍ନ ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ପାଖାପାଖି 1,000 ଆଶ୍ରୟସ୍ଥଳୀ ଆମେ ଚିହ୍ନଟ କରିଛୁ, ଏବଂ ସେମାନଙ୍କ ପାଇଁ 1,000 ଟନ୍ ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ମଦା ଖାଦ୍ୟ, ଯେଉଁଟାକି ଆମେ କହିବା ଆମର କୁଣ୍ଡା
ड्राए फूड एवं ग्रीन फूड सेगुडाक मध्ये आमे व्यवस्था करितु। केन्द्र कैबिनेट रे प्रधानमंत्री बात्या को नै आलोचना करबा सह ओडिसा रा प्रस्तुति को नै प्रशंसा करिछन्ती। भुवनेश्वर कैमरा पर्सन सनातन क सह प्रदीप्त महापात्र ओ दिव्यज्योति महांती को रिपोर्ट अर्गस न्यूज। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।